ସରପଞ୍ଚ ପ୍ରାର୍ଥିନୀ ନମିତା ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ, ସରପଞ୍ଚ ଭୋଟ ବାତିଲ। କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ଯଶପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ନମିତା ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ ଯୋଗୁଁ ଯଶପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭୋଟ ପ୍ରଶାସନ ବାତିଲ କରିଛି। ନମିତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ, କାରଣ ନମିତାଙ୍କ ପରିବାର ମେଡିକାଲରେ ଥିବା ହେତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ମୋ ନାଁ ବିଭୁଦତ୍ତ ରାଉତରାୟ, ଘର ଯଶପଡ଼ା 13 ନମ୍ବର ୱାର୍ଡ଼ରୁ। ଆମେ ତ ଯାହା ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖୁଛୁ, ହାର୍ଟ ଚୋକ୍ କଲା ଭଳିଆ ଲାଗୁଛି। ତେଣୁ ଯାହା ଆସିବ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ତାହା ଜଣାପଡ଼ିବ, ସତ୍ୟତା କ'ଣ ଜଣାପଡ଼ିବ। ଯେହେତୁ ଆମେ ଆମ ୱାର୍ଡ଼ର, ଆମ ଘର ଗୋଟେ ବୋହୂ ଚାଲିଗଲା, ଆମେ ସେଥିପାଇଁ ଟିକେ ଦୁଃଖରେ ମ୍ରିୟମାଣ ହେଇକି ଆମେ ଚେଷ୍ଟା କରିଥିଲୁ ଯେ ଆମେ ଭୋଟ ନ ଦେବା ପାଇଁ। କିନ୍ତୁ ପ୍ରଶାସନ ଆସିକି ଆମ ସହିତ ଯୋଗାଯୋଗ କରିବା ସହିତ ପରେ ଆମର ନିଷ୍ପତ୍ତି ଆମେ ବଦଳାଇଲୁ ଯେ ନାଇଁ, ଆମର ସରପଞ୍ଚ ଯଦି ବନ୍ଦ ହେଉଛି, ଆମେ ଅନ୍ୟ ତିନିଟି ପାଇଁ ଦେବୁ।